ଘରେ ଗଡ଼ିବ ବୁଲ୍ଡୋଜର। ଇଡ଼କୋ ଜାଗାରେ ଅଛି ଡେପୁଟି ମେୟରଙ୍କ ଘର। ଉଚ୍ଛେଦ ପାଇଁ ଲାଗିଲା ନୋଟିସ। ବସ୍ତି ଏବଂ ଦମୟନ୍ତୀଙ୍କ ଘର ଉଚ୍ଛେଦ ଲାଗି ଇଡ଼କୋ ପକ୍ଷରୁ ଜାରି ହୋଇଥିବା ଏହି ନୋଟିସ ପରେ ଆରମ୍ଭ ହୋଇଛି ବିବାଦ। ଗୋଟିଏ ପଟେ ଅସ୍ଥାୟୀ କ୍ୟାବିନ୍ ବା ଦୋକାନ ଘର ବା ଜମି ଉପରେ ଜବରଦଖଲ ହଟାଇବା ପାଇଁ ନୋଟିସରେ ଉଲ୍ଲେଖ କରାଯାଇଛି। ଏହି ବସ୍ତିରେ ପ୍ରାୟ 200 ଘର ରହୁଥିବା ବେଳେ ଡ୍ରେନ୍ ନିର୍ମାଣ ପାଇଁ ପାଖାପାଖି 20-30 ଘରକୁ ଉଚ୍ଛେଦ କରିବା ପାଇଁ ନୋଟିସ ଜାରି କରିଛି ଇଡ଼କୋ। ଏବଂ ଉଚ୍ଛେଦ ହେବାକୁ ଏହି ଘରଗୁଡ଼ିକ ମଧ୍ୟରେ ରହିଛି ସିଏମ୍ସିର ଡେପୁଟି ମେୟର ଦମୟନ୍ତୀ ମାଝୀଙ୍କ ଘର। ପୂର୍ବରୁ ଝୁମ୍ପୁଡ଼ି ଘରେ ରହୁଥିବା ଦମୟନ୍ତୀଙ୍କ ପାଇଁ ଏବେ ଏକ ନୂଆ ଆଜବେଷ୍ଟସ୍ ଘର ତିଆରି ହେଉଥିବା ବେଳେ ସେ ଘରେ ମଧ୍ୟ ବୁଲ୍ଡୋଜର ଚାଲିବା ଆଶଙ୍କା ରହିଛି। ସମ୍ପୂର୍ଣ୍ଣ କିଛି ଘର ଖାଲିଆ କରିବାକୁ ନୁହଁ, ଏଇଟା ଯେହେତୁ ଗୋଟେ ପ୍ରୋଜେକ୍ଟ ଆସିଛି ଡ୍ରେନେଜ୍ ପ୍ରୋଜେକ୍ଟ, ତ ସେଇଟା ବି ଆମେ ବି ଚାହୁଁଛୁ ସେ ପ୍ରୋଜେକ୍ଟଟା ହଉ, କାହିଁକିନା ବର୍ଷା ଦିନ ଆମ ସାହିରେ ପାଣି ଜମୁଛି, ଆମ ସାହି ତ ଦେଖୁଛନ୍ତି କେତେ ତଳ, ତ ସେ ଯଦି ଡ୍ରେନେଜ୍ଟା ବି ହେବ ତ ଆମ ପାଇଁ ବି ସୁବିଧା ହେବ। ଆମ ଯେଉଁ ମାନେ ଘର ପାଖରେ ଯେଉଁ ପାଣି ଗୁଡ଼ା ଜମି ରହୁଛି ସେଇଟା ଆମ ସେହି ପାଣି ବି ଆମ ଡ୍ରେନେଜ୍ ଦ୍ୱାରା ଯାଇପାରିବ, ତ ଆମେ ବି ଚାହୁଁଛୁ ଏ ପ୍ରୋଜେକ୍ଟଟା ବି ହଉ। ଇଡ଼କୋ ଗତ 29 ତାରିଖ ଦିନ ଏହି ନୋଟିସ୍ ଜାରି କରି ଆସନ୍ତା 10 ତାରିଖ ମଧ୍ୟରେ ସେ ସ୍ଥାନ ଛାଡ଼ି ଚାଲିବା ପାଇଁ କହିଛି। କିନ୍ତୁ ଏ ସମ୍ପର୍କରେ ଇଡ଼କୋ କର୍ତ୍ତୃପକ୍ଷ ସିଏମ୍ସିକୁ ଅନ୍ଧାରେ ରଖିବା ଘଟଣା ସହଜରେ ଗ୍ରହଣ କରିପାରୁନାହିଁ ସିଏମ୍ସି। ଏ ବାବଦରେ ଇଡ଼କୋକୁ କଡ଼ା ଜବାବ ଦେବାକୁ ଯାଇ ସିଏମ୍ସିର ବିନା ଅନୁମତିରେ କୌଣସି କର୍ତ୍ତୃପକ୍ଷ ସହର ମଧ୍ୟରେ ବିଶେଷ କରି ବସ୍ତି ଉଚ୍ଛେଦ କରିପାରିବେ ନାହିଁ ବୋଲି କହିଛନ୍ତି ସିଏମ୍ସି ମେୟର ସୁବାସ ସିଂ। ବାଲିସାହି ବସ୍ତି ବାସିନ୍ଦାଙ୍କ ଥଇଥାନ ବାବଦରେ ସବିଶେଷ ନିଷ୍ପତ୍ତି ଗ୍ରହଣ ନ ହେବା ପର୍ଯ୍ୟନ୍ତ ସେଠାରେ ଉଚ୍ଛେଦ କାର୍ଯ୍ୟ ହେବ ନାହିଁ ବୋଲି ମଧ୍ୟ କହିଛନ୍ତି ସୁବାସ ସିଂ। କୌଣସି ବସ୍ତି ଉଚ୍ଛେଦ କଥା ଆସିଲେ ବିନା ମହାନଗର ନିଗମ ଅନୁମତି ବିନା ବସ୍ତି ଉଚ୍ଛେଦ ହୋଇପାରିବ ନାହିଁ। ତାଙ୍କ ସହିତ ଆଲୋଚନା କରାଯିବ, ତାଙ୍କୁ କେଉଁଠି ଆମେ ଥଇଥାନ କରିବୁ ତାପରେ ଯେଉଁ ଆଲୋଚନା କଥା। ଆଉ ଡେପୁଟି ମେୟର ଦମୟନ୍ତୀ ମାଝି ଘର ସମ୍ପର୍କରେ ମୁଁ ନିଜେ ତାଙ୍କ ଅଧିକାରୀ ସହିତ କଥାବାର୍ତ୍ତା କରିଛି, ଡ୍ରେନ୍ ଯେଉଁ ଯାଉଛି ସେ ସମ୍ପର୍କରେ ତାଙ୍କ ଘର ଛାଡ଼ି କେମିତି ବ୍ୟବସ୍ଥା ହୋଇପାରୁଛି ସେ ବ୍ୟବସ୍ଥା ସମ୍ପର୍କରେ ମୁଁ ଆଲୋଚନା କରିଛି। କୌଣସି ଡେଭଲପମେଣ୍ଟ କାମ ବନ୍ଦ କରାଯିବ ନାହିଁ, ତା'ର ସମାଧାନ ଆମେ କରିକି କରିବୁ ସେ କଥା ଆଲୋଚନା କରିସାରିଛୁ। ଏ ସମ୍ପର୍କରେ ଯେଉଁ ନୋଟିସ୍ ବାହାରିଛି ତାଙ୍କର ଅଫିସିଆଲି ଗୋଟେ ଜେନେରାଲ ପ୍ରୋସେସର ଅଛି କରିଛନ୍ତି, ଆମେ ତାକୁ ହସ୍ତକ୍ଷେପ କରିଛୁ, ତା ବାଟ ସମାଧାନ ସିଏମ୍ସି କରିବ। ଏନେଇ ଇଡ଼କୋ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଇଡ଼କୋ ଜାରି କରିଥିବା ନୋଟିସ୍ ଅନୁସାରେ ଉଚ୍ଛେଦ କରୁଛି ନା କିଛି ବିକଳ୍ପ ବ୍ୟବସ୍ଥା କରୁଛି ତା ଉପରେ ରହିଛି ନଜର। କଟକରୁ ଭିଡିଓ ଜର୍ନାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।